ଯଦି ସବୁକିଛି ପୂର୍ବରୁ ଲେଖାଯାଇଛି ତାହେଲେ ଆମେ କର୍ମ କରିବା କ'ଣ ପାଇଁ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କେବଳ କର୍ମ ନ କରିବା ଦ୍ୱାରା କୌଣସି ବ୍ୟକ୍ତି କର୍ମଫଳରୁ ମୁକ୍ତ ହୋଇପାରିବ ନାହିଁ। କେବଳ ସନ୍ନ୍ୟାସ ନେବା ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତ ହୋଇନଥାଏ। ଯଦି ଆମେ କର୍ମ ହିଁ କରିବା ନାହିଁ ତାହେଲେ ଅକର୍ମର ସ୍ଥିତି କେମିତି ଆସିବ? ଅକର୍ମର ସ୍ଥିତି ତ ଅଛି ଯିଏ ଆମକୁ ଏହି ଜନ୍ମ ମରଣ ଖେଳରୁ ମୁକ୍ତ କରିବ। ସେଥିପାଇଁ ତ କର୍ମ କରିବାକୁ ପଡ଼ିବ ନା। ଗୋଟିଏ ନାଟକରେ ମାନି ନିଅନ୍ତୁ, ରାମଲୀଳାରେ ତ ସମସ୍ତଙ୍କୁ ଜଣାଥାଏ ନା ଆଗକୁ କ'ଣ ହେବ। ଡାଇଲଗ୍ ଲେଖାଯାଇଥାଏ, ପୁରା କାହାଣୀ ଲେଖାଯାଇଥାଏ। ଯଦି ସବୁ ଆକ୍ଟର ଆକ୍ଟିଂ କରିବା ବନ୍ଦ କରିଦେବେ ଆଉ କହିବେ କ'ଣ କରିବା, ସବୁ କାହାଣୀ ତ ଲେଖାଯାଇଛି। ଏମିତି ହିଁ ଆମର ରୁଲ୍, ଆମର କିରଦାର ଲେଖାଯାଇଛି। ଆମକୁ ତ ବାସ୍ ତାକୁ ପୁରା ଇମାନଦାର ସହିତ ଲିଭେଇବାର ଅଛି। ଭଗବାନ ଶ୍ରୀକୃଷ୍ଣ ଏହା ବି କହିଛନ୍ତି, ତୋର ଅଧିକାର କେବଳ କର୍ମରେ ଅଛି, କର୍ମର ଫଳରେ ନୁହେଁ। ତୁ ଜିତିଗଲୁ ଅବା ହାରିଗଲୁ ଏହାର କାରଣ ନିଜକୁ ମାନ ନାହିଁ। ନିଜର ଫିଲ୍ମକୁ ବାସ୍ ଏନ୍ଜୟ କର। ଡିରେକ୍ଟର ବନିବା କୌଣସି ଆବଶ୍ୟକତା ନାହିଁ, କାରଣ ଡିରେକ୍ଟର ପୂର୍ବରୁ ସ୍କ୍ରିପ୍ଟ ଲେଖି ସାରିଛନ୍ତି। ସେହି ସ୍କ୍ରିପ୍ଟକୁ ବାସ୍ କେବଳ ପୁରା ଡେଡିକେସନର ସହିତ ରୋଲ୍ ଲିଭେଇବାର ଅଛି।